नमस्कार, ओडिया विद्यालय रे आपनकु स्वागत। आसन जानिबा आज शनिवार दोपहर रा समस्त न्यूज हेडलाइंस। आजठू राज्य रे बढ़िबा वर्षार परिमाण, घनीभूत हेउचि लघुचाप, 10 जिल्ला को येलो वार्निंग जारी। गत 24 घंटा मध्य रे राज्य रे 269 जन कोरोना पॉजिटिव चिन्हट, 112 जन स्थानीय संक्रमित। देश रे कमुचि कोरोना संक्रमण, 50,000 तळकु खसिला मोट सक्रिय आक्रांतक संख्या। ରାଜ୍ୟରେ ଅନ୍ଟ୍ରେଣ୍ଡ ଶିକ୍ଷକଙ୍କ ତାଲିକା ମାଗିଲା ଗଣଶିକ୍ଷା ବିଭାଗ ଓଡ଼ିଶା। ଓଏସ୍ଏସ୍ସି ପକ୍ଷରୁ ବାହାରିଲା 128 ପଦବୀ, ସମସ୍ତ ଗ୍ରାଜୁଏଟ୍ ଆବେଦନ କରିପାରିବେ। ମିଶନ 2024 ଓଡ଼ିଶା ପାଇଁ ଅଣ୍ଟା ଭିଡ଼ୁଛି ବିଜେପି। କଂଗ୍ରେସର ଅଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ, ଥରୁର୍ ମନୀଷୀଙ୍କ ସମେତ 5 ସାଂସଦ ଲେଖିଲେ ପତ୍ର। ଗଣେଶ ମୂର୍ତ୍ତି ବିସର୍ଜନରେ ଅଘଟଣ, ଉତ୍ତରପ୍ରଦେଶ ଓ ହରିୟାଣାରେ 11 ମୃତ। 2025 ସୁଦ୍ଧା ଯକ୍ଷ୍ମା ମୂଳୋତ୍ପାଟକ ଲକ୍ଷ୍ୟ। ବିଲକିସ୍ ବାନୁ ମାମଲା, ଦଲିଲ ଉପସ୍ଥାପନା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଜନପଥରେ ରାହୁଲ, ବିପକ୍ଷ ପଥରେ ନୀତିଶ, ଏହି ଯୁଗଳବନ୍ଦୀ ସାମ୍ନାରେ କର୍ତ୍ତବ୍ୟ ପଥରେ ନରେନ୍ଦ୍ର ମୋଦି। କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ସାମିଲ ରାହୁଲ ଗାନ୍ଧୀଙ୍କ ସମେତ 230 ଜଣ ନେତା ସମୁଦାୟ 60 କଣ୍ଟେନରରେ ରାତି ବିଶ୍ରାମ କରିବେ। ନୂପୁର ଶର୍ମାଙ୍କୁ ଆଶ୍ୱସ୍ତି, ଗିରଫ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ଅହମ୍ମଦାବାଦରେ ସାଇନ୍ସ ସିଟିଠାରେ ଆଜି କେନ୍ଦ୍ର ରାଜ୍ୟ ବିଜ୍ଞାନ ସମ୍ମିଳନୀ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦେଶରେ କର୍ମଚାରୀଙ୍କ ରିଟାୟାରମେଣ୍ଟ ବୟସ ବଢ଼ିବ, ଆମେରିକା ଓ ୟୁରୋପ ମଡେଲ ଲାଗୁ ସପକ୍ଷରେ ଇପିଏଫ୍ଓ। ବ୍ରିଟେନରେ ପୁଣି ଆରମ୍ଭ ହେଲା ରାଜାଙ୍କ ଶାସନ, ଆଜିଠୁ ବିଧିବଦ୍ଧ ଭାବେ ପୁଅ ଚାର୍ଲସ ସମ୍ଭାଳିବେ ଦାୟିତ୍ୱ। ଚୀନ ଉପରେ ଭାରତର ନାହିଁ ଭରସା, ଆଜି ଲଦାଖ ଗସ୍ତ କରିବେ ସେନା ମୁଖ୍ୟ। ପାକିସ୍ତାନକୁ ସହାୟତା ନୁହେଁ, ସାମରିକ ଯନ୍ତ୍ରାଂଶ ବିକ୍ରି ହେବ ଆମେରିକା। ଏସିଆ କପ୍, ପାକିସ୍ତାନ ବିପକ୍ଷରେ ଶ୍ରୀଲଙ୍କାର ଦମଦାର ବିଜୟ, ରବିବାର ଫାଇନାଲ ଲଢ଼େଇ। କଳିଙ୍ଗର ହେବ ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍, ଖୁବ୍ ଶୀଘ୍ର ଟିକେଟ୍ ବିକ୍ରି।